ଆରେ ତମେ କ'ଣ ପାଇଁ ଡାକିଛ ମୋତେ ଜଲ୍ଦି କୁହ କି ଦେଖିଦେବ ବୋଲେ ଏଠି ପୁରା ଆମ ଘରେ ଯାଇ କହିବ। ହେଇ ତ ଖୋଲାପ କଥା ଆଉ ତମେ ଖାଲି ଡରିଲ, ଆଉ କେତେ ଦିନ ଏମିତି ଡରିବ? ଆରେ ଆମ ଘର ଲୋକ ତମ ଘରକୁ ଯିବେ, ତମ ଘରେ ଚଉକି ପଡ଼ିବ, ମୋ ବାପା ବସିବ, ମୋ ବୋଉ ବସିବ, ତମ ବାପା ବସିବ, ତମ ବୋଉ ବସିବ। ସେଇଠି ଯେତେବେଳେ କଥାବାର୍ତ୍ତା ହେବେ ଆମ ବାହାଘର ବିଷୟରେ, ତାପରେ ଯାଇକି ତମ ଭୟ ଛାଡ଼ିବ ନା? ଠିକ୍ କହିଲି ନା? ଆରେ ତମେ କ'ଣ ପାଇଁ ଡାକିଛ ପ୍ରଥମେ କୁହ, ଏରା ପରେ କଥା ହେବା। ନାଇଁ, ମୁଁ କ'ଣ କହୁଥିଲି କି, ମୁଁ ଡାକିବାର ମାନେ ହେଉଛି, ନିଅ ଫୁଲ, ଏ ଫୁଲ ତମ ପାଇଁ। ଏଇଥିରୁ ଗୋଟେ ଫୁଲ ତମ ଗଭାରେ ଖୋସିବ ଆଉ ବାକି ଫୁଲ ମାଆଙ୍କୁ ଦେବ, ହେଲା? କାହିଁକି ନା ଏଇଟା ମାର୍ଗଶିର ମାସ ନା, ମାର୍ଗଶିର ମାସର ସବୁ ଗୁରୁବାରେ ଏ ଫୁଲରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ତମେ ଏ କଥା ଜାଣିନ? ହଁ ଜାଣିଛି ଯେ, ହେଲେ ତମେ ଏତେ ଗୁଡ଼େ ଫୁଲ ଆଣିଲ କୋଉଠୁ? ଆରେ ଏରା ଆମ ବୁଢ଼ୀ ଲଗେଇଥିଲା ଆମ ବାଇରେ ତ, ଆଉ ମୁଁ ଛିଡ଼େଇକି ଧରିକି ଧାଇଁଛି। ହଉ, ଆମ ଘରେ ଏଥର ଖୋଜିବେ, ମୁଁ ଯାଉଛି। ଟାଟା। ଆରେ ମାନସ, ଏ ମାନସ, ଆରେ ତୋ ପୁଅ ନୁହଁ କି ଆମ ବାଡ଼ିରେ ପଶିକି ସବୁ ଯାକ ଫୁଲ ତୋଳି ଦେଇଛି ରେ। ଯାହା ତ ତୋଳିଛି ତୋଳିଛି, ସବୁ ଗଛ ଗୁଡ଼ାକ ଭାଙ୍ଗି ଦେଇଛି ରେ। ଆରେ ମାନସ, ଏଇଠିରେ ଆଇଲାଣି ତୋ ଗୁଣମନ୍ତ ପୁଅ। ହଇରେ, ଏଇଠିକି ଆଇଲୁ। ମୁଁ ଯିବିନି ତ, ତୁ କିଏ କି? ହଇରେ, ଆମ ବାଡ଼ିରେ କିଏ ସବୁ ଯାକ ପଶିକି ଫୁଲ ଆଣିଛି କିରେ? ମୁଁ ନେଇନି ଶଳା ବୁଢ଼ା, ତୁ ମତେ ଆସି କ'ଣ ପଚାରୁଛୁ? ମୁଁ ନେଇନି, ଯା ତୁ ଆଉ କାହାକୁ ପଚାରିବୁ, ଯାହା ପଚାରିବୁ। ଆରେ ସତ କଥା କହ, ତୁ ନେଇନୁଟି? ନାଇଁ, ଯା। ଶଳାକୁ ଭଲରେ ଭଲରେ କହୁଛି ମଙ୍ଗି ଯା, ନହେଲେ ଶଳାକୁ ଗୋଟିଏ ପାହାର ଦେବି, ଶଳା ଏକାଥରେ ବୋପା 14 ପୁରୁଷ ମନେ ପକେଇବୁ। ଶଳା ବୁଢ଼ା କେମିତି ଜାଣିଲେ କିରେ? ଶଳା, ମୁଁ ତ ଲୁଚିକି ଯାଇଥିଲି। ଆରେ ଏଆଡ଼େ ନେଇ କହ, ଏଆଡ଼େ କଣ ଭୁସୁ ଭୁସୁ ହଉଛୁ? ନାଇଁ, ମୁଁ କ'ଣ କହୁଥିଲି କି, ମୁଁ ତ ଯୋଡ଼ିଏ ନେଇଥିଲି। ଏଠି ଦେଖିଲ, ଶଳା ଏଇନୁ ଯାଇକି ମଙ୍ଗିଲା। ନ ମଙ୍ଗିଥିଲେ ଶଳାକୁ ବାଡ଼େଇ ବାଡ଼େଇ ଶଳା ଗାଣ୍ଡି ମୁଣ୍ଡ ଅନ୍ଧାର କରିଦେଇଥାନ୍ତି। ହରେ ଶଳା, ତୁ ତ ଯାହା ନେଲୁ ନେଲୁ, ହରେ ଏ ଗଛ ଗୁଡାକ କଣ ଭାଙ୍ଗିଛୁ କିରେ? ଶଳା, ଆମର ଆଉ ଫୁଲ ଦରକାର ନାହିଁ। ଆରେ ଗୁଗୁ, ତାଙ୍କ ବାଡ଼ିରେ ବସିକି ତୁ କାହିଁକି ଫୁଲ ନେଇଛୁ? ନାଇଁ ଲୋ, ଗୁଗି ମତେ କହିଲା ଆଉ ମୋ ବୋଉ କହିଛି ତମେ କୋଉଠୁ ଯୋଡ଼େ ମଣ୍ଡା ଫୁଲ ଆଣିକି ଦବ ଯେ ଆମର ପୂଜା କରିବୁ। ଆଉ ମୁଁ ତାକୁ କହିଲି, ରହ ତୁ ଜମା ବ୍ୟସ୍ତ ହନି, ମୁଁ ଆଣିକି ଦଉଛି। ଆଉ ତାପରେ ଦେଖିଲି ଆମ ବାଇରେ ଯୋଉ ଗଛ ଗୁଡ଼ା ଚିଆଁ ଚିଆଁ ଫୁଲ ଅଛି, ସେ ମତେ କହିଥିଲା ଦେଖିକି ବଡ଼ ବଡ଼ ଆଣିବାକୁ। ଆଉ ମୁଁ ଦେଖିଲି ତାଙ୍କ ବାଇରେ ହେଇଥିଲା ଯେ ଲୁଚିକି ଯାଇକି ବାଡ଼ିରେ ଗଳିକି ମୁଁ ଯାଇକି ଧରିକି ପଳେଇ ଆସିଲି। ପୁଅର କଥାରେ ଆଉ ବାଟୁଳି ବାଜୁନି। ମାଇପ କହିଦେଇଛି ମଣ୍ଡା ଫୁଲ ଦରକାର, ଆଉ ବାଡ଼ ଡେଇଁକି କଣ ଏ ତ କୋଉ ବାଟେ ପଳେଇବ ତମେ ଦେଖିପାରିବନି। ଏ ପୁଅରେ, ଏ ପୁଅ ମାନସ, ଆରେ ତା ପଛପଟେ ତା ଗାଣ୍ଡି ଗୋଟେ ଗୋଇଠା ଦେଲୁ। ଶଳା କିଏଟା ଶଳା ବୋଲୁଣା କାମ ଆସିକି ଶଳା ଘରେ ପୁରଉଛି ଆଣିକି। ଶଳା, ଆଉ ଦିନକ ପାଇଁ ଯିବୁ ସେ ବାଡ଼ିକି, ଶଳା ତୋର ମୋର କଥାବାର୍ତ୍ତା ହେଲା। ମାନସ, ଖାଲି ତୋ ପୁଅ ବୋଲି ମୁଁ କିଛି କହିଲିନି, ମୁଁ ଏବେ ଯାଉଛି, ହେଲା? ହଇରେ, ତୋର କୋଉ ଦିନ ବୁଦ୍ଧି ଶୁଦ୍ଧି ହବ କିରେ? ଆମ ବାଡ଼ିରେ ଫୁଲ ଅଛି, ତୁ ଯାଇକି ତାଙ୍କ ବାଡ଼ିରେ କଣ ପାଇଁ ପଇଥିଲୁ? ଖାଲି ଶଳା ମାଡ଼ ଖିଆ ବୁଦ୍ଧି ଗୁଡ଼ା କରୁଛି ତୋ ସକାଶେ। ମୁଁ ବାର ଲୋକଙ୍କଠୁ ବାର କଥା ଶୁଣୁଛି। ଶଳା, ଆଉ ଦିନକ ପାଇଁ ଏମିତିଆ କାମ କରିବୁ, ଶଳାକୁ ଟେକିକି କୂଅରେ ପକେଇଦେବି। ମତେ ଗୁଗି ସାଙ୍ଗରେ ବାହାଘର କରିଦଉନ, ମୁଁ ଆଉ ବୋଲଣା ହେବିନି। ତୁ ଯୋଉ ଦିନ ପାଠ ପଢିବୁ, ଚାକିରି ବାକିରି କରିବୁ, ଶଳା ଚାକିରି ବାକିରି ତ କରିପାରିବୁନି, ପାଠ ହଉନି, ତୁ ଯାଇକି ପଇସା ରୋଜଗାର କରିବୁ, ତୋ ନିଜ ଗୋଡ଼ରେ ଠିଆ ହବୁ, ତାପରେ ଶଳା ଯାଇକି ବାହାଘର କଥା ଉଠେଇବୁ, ହେଲା? ଏଇନୁ କହିବୁ ଶଳା ତୋତେ ବାଡ଼େଇ ବାଡ଼େଇ ମାରିଦେବି ଶଳାକୁ। କି ମନ ପୁଅର ବାହା ହେବାକୁ, ଖାଲି ତ ହୁଲୁ ହୁଲୁ ହଉଛୁ ବାହା ହେବାକୁ। ବାପା, ଏଠି ଦେଖୁନ, ମୁଁ ତ ମୋ ନିଜ ଗୋଡ଼ରେ ଠିଆ ହେଇଛି। କଣ ତୁ ନିଜ ଗୋଡ଼ରେ ଠିଆ ହେଇଛୁ? ଖାଲି ଘରକୁ ପଳେଇ ଆସି ଅର୍ଡର ଦବୁ, ମୁଁ ଏଇଟା ଖାଇବି, ହେଇଟା ଖାଇବି। ଆରେ ଘରକୁ କୋଉ ପନିପରିବା ଟିକେ ଆଣିଛୁ କି କୋଉ ତତେ ଟିକେ ବୋଲ ପଠେଇଲେ ଯାଇଛୁ ନା କଣ କରୁଛୁ? ଖାଲି ତ ମାଇପ ଘାଲୁଛି ଏଇନୁ ଆକୁ। ଆଉ ମୋ ପୁଅ ମୋ କଥା ରଖିବ, ଦେଖିବ। ପୁଅ ଗୁଗୁ, ତୁ କାଲିଠୁ ଆମର ଭଲରେ ପାଠ ପଢ଼ିବୁ। ଯଦି ସେ ଭଲରେ ପାଠ ପଢ଼ିକି ପାସ୍ କଲୁ, ତାହେଲେ ତୋତେ ମୁଁ ଯେମିତି ହେଲେ କଥା ଦେଉଛି, ତୋତେ ଗୁଗି ସାଙ୍ଗରେ ମୁଁ ବାହା କରିବି। ଆଉ ବୋଲଣାମି ଦୁଷ୍ଟାମି ଯଦି କରିଛୁ, ତୋ ବାହା ହେବାର ଦୂର କଥା, ତୁ ହେଇଁତେ ହେଇକି ବୁଲିବୁ। ନାଇଁ ବୋଉ, ମୁଁ କାଲିଠୁ ଭଲରେ ପାଠ ପଢ଼ିବି। ହେଲେ ମୁଁ ତ ଯୋଉ କହିଥିଲି ମୋବାଇଲଟା ଆଣିନ, ମୁଁ ଆମର ତ ଏବେ ଅନଲାଇନ୍ କ୍ଲାସ୍ ହେଉଛି, ଆଉ ମୁଁ କେମିତି ପାଠ ପଢ଼ିବି? ହଉ, ତୋ ବି କାଲି ଗୋଟେ ମୋବାଇଲ ଆସିବ, ଦେଖିବା ତୁ କେମିତି ପାଠ ପଢ଼ୁଛୁ। ତମେ କହୁଛ ମୋବାଇଲ ଆଣିଲେ ସେ ପାଠ ପଢ଼ିବ, ତା ଗାଣ୍ଡିରେ ତମେ ଆଉ ହାତ ମାରିପାରିବନି, ହେଲା କି? ମୋବାଇଲଟାରେ ଫୋନ ଲଗେଇଦେବ ମାଇପ ପାଖକୁ, ବସିକି ଆଡ଼େ ଦୁହେଁ ଦୁହେଁ କଥା ହଉଥିବେ। ଲୋ ଝିଅ, ଡାକୁଥା, ଆଉ ଶୁଣିବନି। ଦେଖୁନୁ ଦେଖୁନୁ, ଅନାଲୋ ଅନା, ମୁଁ କହିଲି ବୋଲି ମୁଁ ଆଡ଼େ କେମିତି ଅନେଇଛ ନା? ନାଗା ଖିଆ ନା, ନାଗା ଖିଆ କେମିତି ଅନେଇଛି। ଶୁଣି ମାନସ, ତାପରେ ଜମା ବି ମୋବାଇଲ ଆଣିବୁନୁ, ତୁ ହେ ଭୁଲ କରିବୁନୁ, ହେଲା କି? ମୋବାଇଲ ଆଣିଲେ ସବୁ ସରିଯିବ ପୁଅ। ନାଇଁ ଶଳା ବେ, ମୋବାଇଲ ନା ଗେଣ୍ଠା ଗୁଡ଼ଟା ଆସିବ, ହେନ୍ତି ଯା ପଢ଼ି। ଆରେ ଆମ ଘରେ ଗୋଟେ ଛୋଟ ମୋବାଇଲଟା ଅଛି ରେ, ଆରେ ହେଇଥିରେ ପଢ଼ୁନୁ। ହଁ, ହେଇଥିରେ ତ ହେଇଯିବ, ହେଇଟାରେ ତ କ୍ୟାମେରା ନାହିଁ। ଆରେ ତୁ ତ ପାଠ ପଢ଼ିବୁ, ତୋର କ୍ୟାମେରାରେ କଣ ଦରକାର କିରେ? କ୍ୟାମେରା ମାଇପ ଫଟୋ ଉଠେଇ ଦେବୁ ଯାଇକି। ଆଲୋ ଶଳା ବୁଢ଼ୀ, ତୁ କିଛି ଜାଣିନୁ, କଣ ପାଇଁ ରାଉ ରାଉ ହଉଛୁ ଶଳା? ଆରେ ଅନଲାଇନ୍ କ୍ଲାସ୍ ବାଲେ ଏଇଥିରେ ମୋବାଇଲରେ ଆଗ ପଟେ ଗୋଟେ କ୍ୟାମେରା ଥିବ, ମାନେ ଏମିତି ମୁଁ ଧଇଲେ ମୋ ଫଟୋ ଆସିବ, ଆଉ ସାର୍ ମତେ ପଢ଼ଉଥିବେ, ମୁଁ ବି ସାରଙ୍କୁ ପଚାରୁଥିବି। ଶଳା କିଛି ଜାଣିନି, ଖାଲି ମାଇପ ମାଇପ ଆଡ଼େ ଭିଡୁଛି। ହଁ ହଉ, ସେ ଯାହା ହଉ, ତୋ ବି ମୋବାଇଲଟା ଆଣିବା, ଦେଖିବା କେମିତି ପାଠ ପଢ଼ୁଛୁ। ଏବେ ତ ସବୁ ଅନଲାଇନ୍ କ୍ଲାସ୍ କଲେଣି, ହେଲା ବୋଉ। ଏବେ ସବୁ ମୋବାଇଲରେ ହିଁ ପାଠ ପଢ଼ୁଛନ୍ତି, ହେଲା। ତା ପାଇଁ ମୁଁ ଗୋଟେ ମୋବାଇଲଟା ଆଣିକି ଦେଖେ ସେ କ'ଣ କରୁଛି। 4-5 ଦିନ ଦେଖିଦେଲେ ଧରା ପଡ଼ିଯିବନି? ନହେଲେ ସେଟାକୁ ବାଡ଼େଇ ବାଡ଼େଇ ତା ପିଠିରୁ ମୁଁ ନୋଡ଼ା ଫଟେଇଦେବି। ହଁ, ମୋ ପାଇଁ ମୋବାଇଲଟା ଆଣ, ମୁଁ ଆଉ ଦୁଷ୍ଟ ହେବିନି।